ଈଶ୍ୱର ବଦମାସି ଚାଲିଥାଏ। ହଠାତ୍ ମିଷ୍ଟର ଦାସଙ୍କ ସାଙ୍ଗ ରାତି ପ୍ରାୟ 10:30 ଖଣ୍ଡେ ଟାଇମ୍ରେ ଫୋନ୍ କଲେ, ଏମିତି ପପିର ମାମୁଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ତ ଫଟୋ ପଠାଇଲେ। ଆଉ ମୋ ସହିତ ବି କଥା ହେଲେ। ମୁଁ କହିଲି କେମିତି କ'ଣ ହେଇଛି ନା, ଏମିତି ରାସ୍ତାରେ ଯାଉଥିଲେ ତ ତାଙ୍କର ଆକ୍ସିଡେଣ୍ଟ, ସିଭିୟର୍ ଆକ୍ସିଡେଣ୍ଟ ହେଇଛି, ମିଷ୍ଟର ଦାସକୁ ଜଲ୍ଦି ପଠାଇବା ପାଇଁ କହିଲେ। ତ ମୁଁ ସାଙ୍ଗେ ସାଙ୍ଗେ ବହୁତ ଡରିଗଲି ଯେ କ'ଣ ଏସବୁ ହେଉଛି ଆମ ସହିତ, ମାନେ ଆମ ଜୀବନରେ କ'ଣ ଆଉ ସୁଖ ଫେରିବନି, ସବୁବେଳେ ହିଁ କେବଳ ଦୁଃଖ ହିଁ ଦୁଃଖ ଚାଲିଥିବ। ଆଉ ମାନେ ଧୈର୍ଯ୍ୟ ଧରି ହେଉନି, ମାନେ ଗୋଟେ ପରେ ଗୋଟେ ହିଁ ଭଗବାନ ଦୁଃଖ ଦେଇ ଚାଲିଛନ୍ତି। ତ ଯେତେବେଳେ ସିଭିୟର୍ ଆକ୍ସିଡେଣ୍ଟ ମାମୁଙ୍କର ଶୁଣିଲି, ମାନେ ପାଦ ତଳୁ ମାଟି ଖସିଗଲା ପରିକା ଲାଗିଲା। ଆଉ ମିଷ୍ଟର ଦାସକୁ କହିଲେ ତୁମେ ଗାଡ଼ି ନେଇକି ଜଲ୍ଦି ଯାଅ, କାହିଁକିନା ଆମ୍ବୁଲାନ୍ସ ଆସୁଛି, ମାମୁଙ୍କର ସେନ୍ସ ନାହିଁ। ତ ଇଏ ସାଙ୍ଗେ ସାଙ୍ଗେ ବହୁତ ବି ବର୍ଷା ସେଦିନ ହେଉଥାଏ, ସେ ବର୍ଷାରେ ବି ସେ ଗାଡ଼ି ନେଇକି ଗଲେ ଆଉ ମାମୁଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚାଇଲେ। ଆଉ ମାମୁଙ୍କର ମାନେ ସେ ଆସିଥିଲେ ମାମୁଁ ଘରକୁ, ତ ମାମୁଁ ରହୁଥିଲେ ରେମୁଣାରେ। ତ ଯେତେବେଳେ ସେ ଯାଉଛନ୍ତି, ହୁଏତ ତାଙ୍କୁ ଆଖି ଲାଗିଯାଇଛି କିମ୍ବା ସେଠି ରୋଡ଼ଟା ତଡ଼ା ହେଇଥିଲା, ରାସ୍ତା କାମ ଚାଲିଥିଲା। ତ ମାମୁଁଙ୍କୁ କହିବା କଥା ଯେ ସେ ଅଧା ରାସ୍ତା ପର୍ଯ୍ୟନ୍ତ ମନେ ଅଛି, ଆଉ ତାପରେ ପାଖରୁ ତାଙ୍କର କ'ଣ ହେଇଛି ତାଙ୍କର ମନେ ନାହିଁ। ତ ସେ କହିଲେ ଯେ ଗୋଟେ ପଥର ଯେମିତି ମାନେ ଗାଡ଼ି ଚକା ଆଗରେ ଲାଗିଲା ଆଉ ମୁଁ ପଡ଼ିଗଲି। ତ ସେଠି ରାସ୍ତାଟା ତଡ଼ା ହେଇଥିଲା, ମାମୁଁ ପଡ଼ିଗଲା ପରେ ଗୋଟେ ଚିପ୍ସ କିମ୍ବା ରଡ଼୍ ତାଙ୍କ ମୁଣ୍ଡରେ ହିଁ ପଶି ଯାଇଥିଲା, ଯେମିତି ଗୋଟେ ଆଙ୍ଗୁଠି ପଶିଯିବ ସେମିତି ହିଁ ଗାତ ହେଇଯାଇଥିଲା। ଆଉ ବାଁ ସାଇଡ଼୍ଟା ହିଁ ପୁରା ମାଡ଼ ହେଇଯାଇଥିଲା। ମୁହଁର ହାଡ଼, ମାନେ ଦାନ୍ତ ଯେଉଁ ମାଢ଼ିଟା ସେଇଟା ଫାଟି ଯାଇଥିଲା, ଆଉ ମୁଣ୍ଡର ଖପୁରିଟା ଟିକେ ସ୍କ୍ରାଚ୍ ହେଇଯାଇଥିଲା, ଆଉ ବାଁ ସାଇଡ଼୍ କାନ୍ଧଟା ହିଁ ପୁରା ଏପର୍ଯ୍ୟନ୍ତ ବି ସେ ହାତ ଟେକି ପାରୁନାହାନ୍ତି। ଏମିତି ତାପରେ ମିଷ୍ଟର ଦାସ ନେଇକି ତାଙ୍କୁ ହସ୍ପିଟାଲରେ ପହଞ୍ଚାଇଲି, ଆଉ ଟ୍ରିଟମେଣ୍ଟ ହେଲା। ତାପରଦିନ ସକାଳେ ମୁଁ ମିଷ୍ଟର ଦାସଙ୍କ ସହିତ ଗଲି। ଆଉ ଯିବା ପରେ ତାପରେ ମାମୁଁଙ୍କୁ ଦେଖା କରିସାରିବା ପରେ ତାଙ୍କ ପାଇଁ ଜିନିଷ ଆଣିବାର ଥିଲା, ମାର୍କେଟକୁ ଯାଇଥିଲୁ, ଆଉ ନେଇକି ଆସିଲୁ। ଆଉ ସେକେଣ୍ଡ ଦିନ ସକାଳୁ ଆସିକି ସିଟନାନୀ ପହଞ୍ଚିଗଲା, ବସ୍ରେ ଆସିଲା ଆଉ ପହଞ୍ଚିଗଲା। ଆଉ ପହଞ୍ଚି ସାରିବା ପରେ ଆମେ ବାହାରି ପଡ଼ିଲୁ, ନାନୀ ମାନେ 3 ଭଉଣୀ ଆଉ ନନା ମିଶିକି ବାହାରି ପଡ଼ିଲୁ ମାମୁଁଙ୍କୁ ଦେଖିବା ପାଇଁ। ମାମୁଁଙ୍କର ଯେଉଁ ଘଟଣାଟା ହେଇଥିଲା 27 ତାରିଖ ରାତି 10:30 ଖଣ୍ଡେ ଟାଇମ୍ରେ ହିଁ ହେଇଥିଲା। ଆଉ 28 ତାରିଖ ଦିନ ଯାହା ସିଟନାନୀ ଆସିକି ପହଞ୍ଚିଯିବା ପରେ ଆମେ ସମସ୍ତେ କ'ଣ କଲୁ ନା, ମିଶିକି ଗଲୁ ମାମୁଁଙ୍କ ପାଖକୁ। ତ ଯିବା ବାଟରେ କ'ଣ ହେଲା ନା, ମାମୁଁଙ୍କ ମାନେ ମାଇଁଙ୍କ ଭଉଣୀ ସେଠି ରହୁଥିଲେ, ମାମୁଁଙ୍କୁ ଜଗିଥିଲେ। ତ ତାଙ୍କ ପାଇଁ ମନ୍ଦିର ପ୍ରସାଦ ନେଇଗଲୁ, ଆମର ରାମେଶ୍ୱର ମନ୍ଦିର ରେମୁଣାରୁ। ଆଉ ସେଠିକାର ଖାଇବା ତ ବହୁତ ହିଁ ଭଲ, ବହୁତ କମ୍ ଟଙ୍କାରେ ଆମକୁ ବହୁତ ଭଲ ଜିନିଷ ହିଁ ମିଳିଲା। ଆଉ ଯେଉଁମାନେ ବି ମାନେ ହୋଟେଲରୁ ଖାଇବା ନ ନେଇକି ଅଳ୍ପ ପଇସାରେ ରାମେଶ୍ୱର ମନ୍ଦିର ଠାକୁରଙ୍କ ପ୍ରସାଦ ନେଇଯାଆନ୍ତୁ, ବହୁତ ଭଲ ହେବ ଆଉ ଭଲ ଟେଷ୍ଟ ବି। ପ୍ରସାଦରେ ତ ସେମିତି କିଛି ନଥାଏ, ତ ବହୁତ ଭଲ ଲାଗୁଥିଲା। ଆଉ ମାଇଁଙ୍କ ପାଇଁ ପ୍ରସାଦ ନେଇଯାଇକି ମାମୁଁଙ୍କ ପାଖରେ ପହଞ୍ଚିଲୁ। ଆଉ ବର୍ଷା ସେଦିନ ଏତେ ମାତ୍ରାରେ ହେଉଥାଏ, ମାନେ ଛିଡ଼ା ବି ହେଉନଥିଲା। ଆମେ ଛତା ବି ନେଇକି ଯାଇନଥିଲୁ, ସେମିତି ବର୍ଷାରେ ଓଦା ହେଇକି ଲାଇନ୍ରେ ଛିଡ଼ା ହେଇକି, ଟିକେଟ୍ କାଟିକି ଲାଇନ୍ରେ ଛିଡ଼ା ହେଇକି ତାଙ୍କ ପାଇଁ ପ୍ରସାଦ ନେଇକି ଗଲୁ। ଆଉ ଯିବା ପରେ ଯାହା ମାମୁଁଙ୍କୁ ଦେଖିକି ବହୁତ କାନ୍ଦ ଲାଗୁଥିଲା। ଆଉ ସେକେଣ୍ଡ ଦିନ ହିଁ ତାଙ୍କର ମୁଣ୍ଡରେ ବ୍ୟାଣ୍ଡେଜ୍ ହିଁ ଖୋଲି ଦେଇଥିଲେ, କାହିଁକିନା ସେମାନେ କହିଲେ ଯେ ନାଇଁ, ବ୍ୟାଣ୍ଡେଜ୍ଟା ଖୋଲିଦେଲେ ପବନ ବାଜିବ ଆଉ ଜଲ୍ଦି ହିଁ ଘା'ଟା ଶୁଖିଯିବ। ଆଉ ସେକେଣ୍ଡ ଦିନ ଯେତେବେଳେ ଗଲି, ମାନେ 28 ତାରିଖ ଦିନ ଯେତେବେଳେ ଯାଇଥିଲି, ଦେଖିଲି ମାମୁଁଙ୍କୁ ଟିକେ ଇମ୍ପ୍ରୁଭ୍ କରୁଛନ୍ତି, କଥାବାର୍ତ୍ତା ଟିକେ କରୁଛନ୍ତି। ଆଉ ମୁଁ ସବୁବେଳେ ମାମୁଁଙ୍କୁ ଚେଷ୍ଟା କରୁଥିଲି ହସାଇବା ପାଇଁ, କାହିଁକିନା ସେ ଯେଉଁ ଆକ୍ସିଡେଣ୍ଟରେ ଯେଉଁ ଶକ୍ତ ଆଘାତ ଲାଗିଛି ତାକୁ ଭୁଲିକି ସେ କେମିତି ଜଲ୍ଦି ରିକଭରି କରିବେ। ତ ସେଇଟା ହିଁ ମୋ ଉଦ୍ଦେଶ୍ୟ ଥିଲା। ମୋ ମାମୁଁଙ୍କ ସହିତ ବହୁତ ହିଁ ମାନେ ମଜାଳିଆ କଥା କହିକି ତାଙ୍କ ମାଇଣ୍ଡଟାକୁ ଡାଇଭର୍ଟ କରୁଥିଲେ। ଆଉ ସେ ବି ମୋ କଥାରେ ରିପ୍ଲାଏ ଦେଉଥିଲେ, କିନ୍ତୁ ଡକ୍ଟର ତାଙ୍କୁ ମନା କରିଥିଲା ଟିକେ କମ୍ କଥା ହେବା ପାଇଁ, କାହିଁକିନା ତାଙ୍କର ମାଢ଼ିଟା ଯେଉଁ ଭାଙ୍ଗି ଯାଇଛି ସେଥିପାଇଁ। ହେଲେ ବି ମାମୁଁ ମାନୁନଥିଲେ, ସେ କଥା ହେଉଥିଲେ। ଆଉ ବହୁତ ହିଁ ଖୁସି ଲାଗିଲା, ଯାହା ହଉ ମାମୁଁ ବହୁତ ଜଲ୍ଦି ରିକଭରି କରୁଛନ୍ତି। ତ ଆମେ ସେକେଣ୍ଡ ଦିନ କ'ଣ କଲୁ ନା, ମାମୁଁଙ୍କ ସହିତ ସିଟନାନୀ ସହିତ କିଛି ଖାଇପାରୁନଥିଲେ, ଟିକେ ତରଳ ଖାଦ୍ୟ ମାନେ ତରଳ ପଦାର୍ଥ ଖାଉଥିଲେ। ଫାର୍ଷ୍ଟ ଦିନ ତ ଲିକ୍ୱିଡ଼ ହିଁ ଖାଇକି ରହୁଥିଲେ। ସେକେଣ୍ଡ ଦିନ ଟିକେ ଆପଲ୍ ଆଉ କଦଳୀ ଟିକେ ତାଙ୍କୁ ଘଷିକି ଦିଆଗଲା ଖାଇବା ପାଇଁ। ଆଉ ମାମୁଁ ଯାହା ଖାଇସାରିବା ପରେ ଆମେ ଆସିଲୁ ହୋଟେଲକୁ।
ହୋଟେଲକୁ ଖାଇକି ଆଉ ରାସ୍ତାରେ ପିଲାମାନଙ୍କ ପାଇଁ ପିଜ୍ଜା ବର୍ଗର ଏମିତି ନେଇକି ଆସିଲୁ। ପରିବା ବି ନଥିଲା ଘରେ, ତ ପରିବା ବି ନେଇକି ଆସିଲୁ। ଆଉ ଆସି ସାରିବା ପରେ ସେଦିନ ନାନୀଙ୍କ ଘରେ ହିଁ ଆମେ ସମସ୍ତେ ରହିଲୁ, ମାନେ 3 ଭଉଣୀ ଆଉ ମା ଏବେ ନାନୀ ଘରେ ହିଁ ଅଛି। ଆମ ଘରେ କିଛି ଦିନ ଥିଲା, ଆଉ ନାନୀ ଘରକୁ ଏବେ ନାନୀ ନେଇଯାଇଛି। ତ ନାନୀର ଝିଅ ମାନେ ମୋ ଝିଅ ଟୋଟାଲି ଛାଡ଼ୁ ହିଁ ନାହିଁ ତା ଆଈକୁ, ଯାହାଫଳରେ କି ସେ ନାନୀ ଘରେ ହିଁ ମା ଅଛି। ଆଉ ଯାହା ମାଆକୁ ତ ଆମେ ଜଣେଇ ନଥିଲୁ, କାହିଁକିନା ମା' ସାଙ୍ଗେ ସାଙ୍ଗେ କେମିତି ରିଆକ୍ଟ କରିବ, ତା ଦେହ ଭଲ ନାହିଁ, ତ ତାକୁ ଜଣେଇ ନଥିଲୁ। ଯେତେବେଳେ ବାବାଙ୍କର ମାନେ ସାନ ମାମୁଁଙ୍କୁ ଆମେ ବାବା ବୋଲି ଡାକୁ, ଯେତେବେଳେ ବାବାଙ୍କର ମୁଣ୍ଡରେ ବ୍ୟାଣ୍ଡେଜ୍ଟା ଖୋଲା ହେଲା, ସେତେବେଳେ ସେ ଫଟୋଟା ମାଆକୁ କହିଲୁ। ସେ ବହୁତ ସକ୍ କଲା ଯେ, କିନ୍ତୁ ତାକୁ ନର୍ମାଲି ମାନେ ୱେରେ ତାକୁ କୁହାଗଲା ଯେ କିଛି ସେମିତି ହେଇନି, ଜଷ୍ଟ ଖାଲି ହାଲକା ଫୁଲକା ହିଁ ଏମିତି ଆକ୍ସିଡେଣ୍ଟ ହେଇଛି। ତାପର ଦିନ ମାନେ 29 ତାରିଖ ଦିନ ସେମାନେ ସକାଳୁ ସକାଳୁ ବସ୍ରେ ନୀଳମାଧବ ବସ୍ରେ ତାଙ୍କ ଘରକୁ ଗଲା ଡୁଗୁ ସହିତ। ଆଉ ଆମେ ନନା ମୁଁ ଘରକୁ ପଳେଇ ଆସିଲୁ, ନାନୀ ଘରକୁ ଗଲୁ। ମିଷ୍ଟର ଦାସ ଯାଇକି ପହଞ୍ଚି ଯାଇଥିଲେ, ଆଉ ମୁଁ ମିଷ୍ଟର ଦାସ ସହିତ ଘରକୁ ପଳେଇ ଆସିଲି, କାହିଁକିନା ଆସିଲେ ମୋତେ ରୋଷେଇ କରିବାର ଥିଲା। ମିଷ୍ଟର ଦାସ ଖାଇକି ସ୍କୁଲ ଯିବାର ଥିଲା, ତ ଏମିତି କାମ ହିଁ ଥିଲା। ତ ଘରକୁ ସେଥିପାଇଁ ମୁଁ ସକାଳେ ପଳେଇ ଆସିଲି। ନାନୀ କିନ୍ତୁ ଚିଡ଼ୁଥିଲା, କ'ଣ ପାଇଁ ଏତେ ସକାଳେ ପଳେଇ ଗଲୁ, 9ଟା 10ଟା ହେଇଥିଲେ ଯାଇଥାନ୍ତୁ, କିନ୍ତୁ ଘରେ କାମ ଥିଲା, ସେଥିପାଇଁ ଈଶ୍ୱର ବି ମେଡ଼ିସିନ୍ ନେଇନଥିଲି। ତାପରେ କ'ଣ ହେଲା ନା 30 ତାରିଖ ଦିନ ହଠାତ୍ ଡକ୍ଟର ତାଙ୍କୁ ରେଫର୍ କଲେ SCBକୁ, କାହିଁକିନା ସେ ଯେଉଁ ମାଢ଼ିଟା ଯେଉଁ ଭାଙ୍ଗି ଯାଇଛି, ତ ତା'ର ଟ୍ରିଟମେଣ୍ଟ ପାଇଁ ଏଠି କିଛି ସେମିତି ସୁବିଧା ନଥିଲା। ତ ଆମ୍ବୁଲାନ୍ସରେ SCBକୁ ନେଇଗଲେ ସାନ ମାମୁଁକୁ। ତାପରେ ଆମେ ଆସିକି ମାର୍କେଟରେ ଟିକେ ଖାଇଲୁ, ମୋମୋସ୍ ଆଉ କୁଲ୍ଫି ଆଇସ୍କ୍ରିମ୍ ଏମିତି ସବୁ ମିଶିକି ଖାଇଲୁ। ଖାଇସାରିବା ପରେ ଆମେ ଘରକୁ ଆସିଲୁ। ଆଉ ଯାହା ହଉ ତା ପରଦିନ ମାନେ 1 ତାରିଖ ଦିନ ମାମୁଁଙ୍କୁ ଡିସଚାର୍ଜ କରିଦେଇଛନ୍ତି। ମାମୁଁ ଏବେ ବହୁତ ଭଲ ଅଛନ୍ତି। ଆଜିର ବ୍ଲଗ୍ଟି ମୁଁ ରଖିଲି। ନେକ୍ସଟ ଦେଖା ହେବ ଆମେ କୁଆଡ଼େ ଯାଇଛୁ, ମାଆକୁ ନେଇକି କୁଆଡ଼େ ଗଲୁ। ତ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ ଯେଉଁମାନେ ମୋତେ ଭଲ ପାଉଛନ୍ତି। ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବ।